ହାଏ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ ଲଟ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ମାଲକାନଗିରି ଡିଷ୍ଟ୍ରିକ୍ଟରେ କେତୋଟି ଗ୍ରାମ ରୋଜଗାର ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ସେଥିରେ କ'ଣ ରହିଛି କ୍ରାଇଟେରିଆ ପୁରା ଫୁଲ୍ ଭିଡ଼ିଓରେ ଦେଖିବା, ତେଣୁ ଭିଡ଼ିଓଟିକୁ ଆପଣ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଟିକିଏ ଦେଖନ୍ତୁ। ଏବଂ ଯଦି ଆପଣ ଏକ୍ଜାମ୍ର ରେଜଲ୍ଟ କି ଆଡ଼ମିଟ୍ କାର୍ଡ଼ କେବେ ବାହାରୁଛି କି ମେରିଟ୍ ଲିଷ୍ଟ କ'ଣ କେବେ ବାହାରୁଛି ଜାଣିବାକୁ ଚାହୁଁଛନ୍ତି, ତ ଆମର ସୋସିଆଲ୍ ମିଡ଼ିଆ, ଟ୍ୱିଟର୍, ଇନଷ୍ଟାଗ୍ରାମ୍ କିମ୍ବା ଫେସବୁକ୍ ଆପଣ ଫଲୋ କରିପାରିବେ, ସେଥିରୁ ସବିଶେଷ ତଥ୍ୟ ମଧ୍ୟ ଆପଣ ପାଇପାରିବେ। ଏବଂ ଇଏ ଆପଣଙ୍କୁ ମୁଁ ପୁରା ମାଲକାନଗିରି ୱେବସାଇଟ୍ ପୋର୍ଟାଲକୁ ଯାଇକି ମୁଁ ଆପଣଙ୍କୁ ଏଠି ଦେଖେଇବି, ତ ଆପଣ ଡିଟେଲ୍ସ ଦେଖନ୍ତୁ ଏବଂ ତାର ୱେବସାଇଟ୍କୁ ଯାଇକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ, ଆପଣ ୱେବସାଇଟ୍ ଅନ୍ କଲେ ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଆପଣ ଗ୍ରାମ ରୋଜଗାର ପଦବୀ ପାଇଁ ବାହାରିଛି, ଗୋଟିଏ ବାହାରିଛି ମୋଟୁ ପଞ୍ଚାୟତ, ଆଉ ଗୋଟେ ଧୁଙ୍ଗୁପଟ, ଆଉ ଗୋଟେ ରହିଛି ବନପଳି, ତ ଏଇ ତିନିଟି ପଞ୍ଚାୟତ ପାଇଁ ବାହାରିଛି। ଏବଂ ଶେଷ ତାରିଖ ଯଦି ଆପଣ ମଟୁ ପଞ୍ଚାୟତରେ ଦେଖିବେ ରହିଛି, ଶେଷ ତାରିଖ ହେଉଛି 31/1/2018 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଆଉ ଦୁଇଟି ବ୍ଲକ୍ ଯେଉଁ କହିଲି ସିଏ ବି ମଧ୍ୟ ସେମ୍ ଠିକ୍ ସେମିତି, ଯେଉଁ ଦୁଙ୍ଗିପଟ ରହିଛି ଆପଣଙ୍କୁ ସିଏ ବି 31/1/2018 ସୁଦ୍ଧା ଆପ୍ଲାଏ କରିବାକୁ ପଡ଼ିବ। ଏବଂ ବାପନପଲ୍ଲୀ ଯେଉଁ ରହିଛି ସିଏ ବି ମଧ୍ୟ 31/1/2018 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସମସ୍ତଙ୍କ ଶେଷ ତାରିଖ ସେମ୍ ରହିଛି, 31/1/2018 ଲାଷ୍ଟ ଡେଟ୍ ରହିଛି। ଏବଂ ୟାର ଯଦି କ୍ରାଇଟେରିଆ ଦେଖିବେ, ଆପଣଙ୍କ ବୟସ ସୀମା ହୋଇଥିବ 18-40 ବର୍ଷ ହୋଇଥିବ, ଏବଂ କ୍ୱାଲିଫିକେସନ୍ ଯଦି ଦେଖିବେ ପ୍ଲସ୍ ଟୁ ନିହାତି ପାସ୍ କରିଥିବା ଦରକାର, ଏବଂ ତା ସହିତ କମ୍ପ୍ୟୁଟର ନଲେଜ୍ ନିହାତି ରହିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଭାବରେ ଦରକାର, ଯେଉଁଟା କମ୍ପ୍ୟୁଟର ସାର୍ଟିଫିକେଟ୍ ସିଏ କହୁଛି ଓ ଲେବଲ୍, ତ ନିହାତି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଇଁ ଦରକାର। ଏବଂ ମନ୍ଥଲି ରେମୁନେସନ୍ ଯଦି ଦେଖିବେ 5,000 ଟଙ୍କା ଆପଣ ମନ୍ଥଲି ପାଇବେ। ଏବଂ ପ୍ରିଫରେନ୍ସ କେଉଁମାନଙ୍କୁ ଦିଆଯିବ, ପ୍ରଥମ ବିଲଙ୍ଗ ଟୁ ସେହି ପଞ୍ଚାୟତର ପିଲାଙ୍କୁ ଦିଆଯିବ, ଯଦି ପଞ୍ଚାୟତର ପିଲା ନଥାନ୍ତି ପଞ୍ଚାୟତ ସମିତି, ନହେଲେ ପୁରା ଡିଷ୍ଟ ତରଫରୁ ଦିଆଯିବ। ଏବଂ ୟାକୁ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଦେବେ, ଦଶମ ଶ୍ରେଣୀ ସାର୍ଟିଫିକେଟ୍ ମାର୍କସିଟ୍, ପ୍ଲସ୍ ଟୁ ଗ୍ରାଜୁଏସନ୍ ଯଦି ଅଛି ଦିଅନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍, ରେସିଡ଼େନ୍ସିଆଲ୍ କାଷ୍ଟ ସାର୍ଟିଫିକେଟ୍, ଯାହା ବି ଅଛି ଡିଟେଲ୍ସ ଦେବେ। ଏବଂ ୟାକୁ ସେଣ୍ଡ କରିଦେବେ DRDA ମାଲକାନଗିରିକୁ ଅନ୍ 31/2018 ସୁଦ୍ଧା। ଏବଂ ୟାର ମେରିଟ୍ ଲିଷ୍ଟ ବାହାରିଯିବ, ଆପଣ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଯେଉଁ 5 ଫେବୃଆରୀରେ ବାହାରିବ, 6 ଫେବୃଆରୀରେ ଆପଣଙ୍କର ଡକ୍ୟୁମେଣ୍ଟ ଅବଜେକ୍ସନ୍ ଇଏ ଡେଟ୍ ଦିଆଯିବ। ଇଏ ରହିଲା ପୁରା ଫୁଲ୍ ଇନଫର୍ମେସନ୍, ଆପଣ ଚାହିଁଲେ www.malkanagiri.nic.inକୁ ଯାଇକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ନହେଲେ ମୁଁ ଡେସ୍କ୍ରିପ୍ସନ୍ରେ ମଧ୍ୟ ତା'ର ଲିଙ୍କ୍ ଦେଉଛି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ, ଡାଇରେକ୍ଟ ଆପଣ ସେଇ ସାଇଟ୍କୁ ଯାଇପାରିବେ। ଇଏ ଥିଲା ପୁରା ଫୁଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସେୟାର୍ କରନ୍ତୁ, ଏବଂ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗାମୀ ଦିନରେ ଆସୁଥିବା ଏମିତି କିଛି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ କେବଳ ଓଡ଼ିଆରେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଏମିତି କିଛି ଲାଟେଷ୍ଟ ଜବ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।